ବର୍ତ୍ତମାନର ଦରଦାମ ହିସାବରେ ମୁଁ ଓକିଲାତି କରିକି ବି ବିଲାତିକି ଛୁଇଁ ପାରୁନି। ତମ ସ୍ୱାମୀ ତ ଜଣେ ସାଧାରଣ ମାଷ୍ଟର, ତାଙ୍କୁ ବିଲାତି ଆଣ କହିଲେ ସିଏ ତୁମକୁ ଡିଭୋର୍ସ କରିବାକୁ ବାଧ୍ୟ ହେବେ। ଡିଭୋର୍ସ ଯଦି ହଉଛି ହଉ, କିନ୍ତୁ ମୁଁ ବିଲାତି ଅଲବତ ଖାଇବି। ମୋ କଥା ମାନ, ଘରେ ଆମ୍ବୁଲ କି ଆମ୍ବସଡ଼ା ଯଦି ଅଛି ସେଇ ସବୁକୁ ବିଲାତି ଭାବି ଏ ସିଜିନଟା ପାର କରିଦିଅ ନା କଣ ମିଷ୍ଟର ସୁଲିଆ? ଆଜ୍ଞା ମୁଁ ବି ସେଇଆ କହୁଥିଲି। ହେ ବୁଝିଲେ ବୁଝ, ନହେଲେ ତମ ଇଚ୍ଛା। ମୋର କେବଳ ବିଲାତି ଦରକାର। ହଇଓ ମ୍ୟାଡାମ, ଟିକେ ବୁଝିବାକୁ ଚେଷ୍ଟା କର। ଧେତ ବାଳ, ମାର୍କେଟରେ ବିଲାତି ଯେମିତି ମାଇକିନା ବି ସେମିତି। ବିଲାତି ପାଇଁ ଯଦି ଡିଭୋର୍ସ ହଉଛି ଆମର କଣ ଯାଉଛି? ଅର୍ଡର ଅର୍ଡର, ଅଦାଲତର କାର୍ଯ୍ୟକ୍ରମ ଆରମ୍ଭ ହବ। ଯିଏ ବସିବ ବସ, ନହେଲେ ପଳାଅ। ଚୁପ୍ କର ୟୋର ଅନର। ଆପଣଙ୍କ ସ୍ୱାମୀ 10-15 ହଜାର ଟଙ୍କା ଦରମା ପାଆନ୍ତି, ଆଉ ବିଲାତିର ରେଟ୍ ହେଉଛି 12,000। ଆପଣଙ୍କୁ ଟିକେ ଖରାପ ଲାଗିବା କଥା। କୋଉ ହିସାବରେ ଖାଇବେ ବୋଲି କହୁଛନ୍ତି? ୟୋର ଅନର, ଇଏ ମିଛ କହୁଛନ୍ତି। ବିଲାତି 120 ଟଙ୍କା। ୟୋର ଅନର, ମୁଁ କୁଇଣ୍ଟାଲ ହିସାବ କରିଛି, କେଜି ନୁହଁ। ତମ ହିସାବ ଠିକ ଅଛି, ତାଙ୍କ ହିସାବ ବି ଠିକ ଅଛି। ଥ୍ୟାଙ୍କ ୟୁ ୟୋର ଅନର। ଆଜ୍ଞା ଗୋଟେ କଥା ନୋଟ କରନ୍ତୁ। ଆଜ୍ଞା ଇଏ ହେଉଛନ୍ତି ସେଇ ମହିଳା ଯିଏକି ବିଲାତି କିଲୋ 5 ଟଙ୍କା ଥିଲା ବେଳେ ସାହି ପଡ଼ିଶାରେ ଦାନ କରନ୍ତି। ହେଲେ ଆଜି ବିଲାତି ଦର ଆକାଶ ଛୁଆଁ ହେଇଛି ବୋଲି ସୁନା ରୂପାକୁ ପରିବା ଷ୍ଟାଣ୍ଡରେ ରଖୁଛନ୍ତି, ଆଉ ବିଲାତି କି ଗଡରେଜ ଭିତରେ। ସ୍ୱାମୀ ମଟନ ଆଣିକି ଦେଲେ ବି ଆଙ୍କ ମନ ବୁଝୁନି, ଆଙ୍କର ଗୋଟିଏ ଜିଦ୍ ବିଲାତି ଖାଇବେ। ଏମିତିକା ସ୍ତ୍ରୀଟେ ଯଦି ଗୋଟେ ନିରୀହ ସ୍ୱାମୀର ହାବୁଡରେ ପଡ଼ିଯାଏ, ତାହେଲେ ଇଏ ତାକୁ କଞ୍ଚା ଲଙ୍କା, ଧଣିଆ ପତ୍ର, ରସୁଣ ଦେଇ ଛେଚି ଦେବେ। ଦ୍ୟାଟ୍ସ ୟୋର ଅନର। ଓକିଲଙ୍କ ଠାରୁ ସମସ୍ତ ବୟାନ ଶୁଣିଲା ପରେ କୋର୍ଟ ଏହି ସିଦ୍ଧାନ୍ତ ନେଲା ଯେ ପ୍ରତ୍ୟେକ ମହିଳା ବିଲାତି ଠାରୁ ଦୂରରେ ରୁହନ୍ତୁ। ମାନ୍ୟବର ଅଦାଲତ ଅନୁରୋଧ କରୁଛି କି ବିଲାତି କି ଗୋଟେ ଆମିଷ ପରିବା ଘୋଷଣା କରାଯାଉ। ଆଗକୁ ଶ୍ରାବଣ ମାସ ଆସୁଛି, ଦେଖିବେ କେହି ଖାଇବେନି। ନିଅ, ଯେତେ ଟଙ୍କା ନବ ନିଅ, କିନ୍ତୁ ମୋର ବିଲାତି ଦରକାର। କେଜି 500 ହେଲେ ବି ଖାଇବି।